नमस्कार अर्गस अपडेट को स्वागत करछु मै चिन्मयी। प्रथमे हेडलाइंस। माड़ी आसुछि बात्या भीषण सामुद्रिक झड़रे परिणत हेला यश। घंटा प्रति 9 किलोमीटर बेगरे गति करुछि बात्या। प्रभाव रे विभिन्न जिले में पवन सह बर्षा। लैंडफॉल पूर्वर आईएमडी सतर्क सूचना। बालेश्वर भद्रक केन्द्रापड़ा जगत सिंहपुर को रेड वार्निंग। सेपटे बालेश्वर जिबे गृह राष्ट्रमंत्री दिव्यशंकर मिश्र। स्थिति समीक्षा करने को मुख्यमंत्री निर्देश। यश मुकाबला राज्य सरकार को प्रस्तुति प्रभावित होगाक जिले में 52 एनडीआरएफ 60 ओड्राफ सह 206 अग्निशम दल मुतयन। कच्चा घर छाड़ी बात्या आश्रयस्थल को आसवाक एसआरसी निवेदन। यश मुकाबला प्रस्तुति को नहीं केंद्रमंत्री धर्मेन्द्र प्रधान को घन घन बैठक। केन्द्रीय राष्ट्रायत्त उद्योग वरिष्ठ अधिकारी कले आलोचना। सेपटे एनडीआरएफ महानिर्देशकों कले स्थितर समीक्षा। घड़ी संधि समय लोकों सेवा आगे आसवाक बीजेपी युवमोर्चा को कले आह्वान। एथर संपूर्ण खबर। वर्तमान बात्या यश भयंकर रूप नहीं। लैंडफॉल पूर्वर आईएमडी वर्तमान सतर्क सूचना जारी कर। बालेश्वर भद्रक केन्द्रापड़ा जगत सिंहपुर को रेड वार्निंग जारी करा जाय छि। सेपरि मयूरभंज जाजपुर कटक केन्दुझर ढेंकानाल और गंजाम को येलो वार्निंग जारी करा जाय छि। लैंडफॉल बेले गोस्टिंग स्पीड घंटा प्रति 185 किलोमीटर बेग छुई पारे। सेपटे बालेश्वर जिबे गृह राष्ट्रमंत्री दिव्यशंकर मिश्र। ग्राउंड जीरो रे रही स्थिति समीक्षा करने को मुख्यमंत्री निर्देश देछन्ति। ब्रेक पर स्वागत। लैंडफॉल पूर्वर आईएमडी सतर्क सूचना। बालेश्वर भद्रक केन्द्रापड़ा और जगत सिंहपुर को रेड वार्निंग जारी करा जाय छि। सेपरि मयूरभंज जाजपुर कटक खोर्धा पूरी को ऑरेंज वार्निंग जारी कर पाणिपाग केन्द्र। केन्दुझर ढेंकानाल गंजाम को येलो वार्निंग जारी रही। लैंडफॉल बेले गोस्टिंग स्पीड घंटा प्रति 185 किलोमीटर बेग छुई पारे। सेपटे बालेश्वर जिबे गृह राष्ट्रमंत्री दिव्यशंकर मिश्र। ग्राउंड जीरो रे रही स्थिति समीक्षा करने को मुख्यमंत्री निर्देश देते। पारादीप ठारू यार डिस्टेंस जो रोचे 320 किलोमीटर रोचे जोटा कि दक्षिण दक्षिण पूर्व दिगरे। एवं बालेश्वर ठारू 430 किलोमीटर दक्षिण दक्षिण पूर्व दिगरे रोचे तार डिस्टेंस। एवं आमर अनुमान करा जाउछि आगामी 12 घंटा रे आहुरी घनुवित हबो उत्तर पश्चिम दिगरे गति करबा सहित
ପାଖାପାଖି ଆମର ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ରହିବ। ବର୍ତ୍ତମାନ ଯେହେତୁ ସିଏ ଧୀରେ ଧୀରେ ଆମର ଯେଉଁ କୋଷ୍ଟକୁ ଆପ୍ରୋଚ୍ କରୁଛି ଏବଂ ତା'ର ପୋଜିସନ୍ ଅନୁସାରେ ଆମର ଯେଉଁ ପୋର୍ଟ ୱାର୍ଣ୍ଣିଂ ଯେଉଁ ରହିଛି ତାକୁ ଆମେ ଅପଗ୍ରେଡ଼ କରିଛୁ, ଯେଉଁଟା ଆମର ପାରାଦୀପ ଏବଂ ଯେଉଁ ରହୁଛି ଧାମରା ପୋର୍ଟ ତା ପାଇଁ ସବୁଠାରୁ ହାଏଷ୍ଟ ୱାର୍ଣ୍ଣିଂ ଯେଉଁଟାକି ଆମର ଗ୍ରେଟ୍ ଡେଞ୍ଜର ରହୁଛି, ୱାର୍ଣ୍ଣିଂ ନମ୍ବର 10 ଇସ୍ୟୁ କରାଯାଇଛି। ତା'ପରେ ପୁରୀ ପାଇଁ, ପୁରୀ ଯେଉଁ ବନ୍ଦର ରହୁଛି ସେଠି ଆମର ଗ୍ରେଟ୍ ଡେଞ୍ଜର ଯେଉଁ ୱାର୍ଣ୍ଣିଂ ଅଛି 8 ଇସ୍ୟୁ କରାଯାଇଛି, ଏବଂ ଗୋପାଳପୁର ବନ୍ଦର ପାଇଁ ଆମର 3 ନମ୍ବର ଯେଉଁ ବିପଦ ସଙ୍କେତ ଥିଲା ସେଇଟା କଣ୍ଟିନ୍ୟୁ କରୁଛି। ତା'ପରେ ଯଦି ଦେଖିବା ଆମର ଯେଉଁ ବର୍ଷାର କଥା କହିବା, ଆଜି ଯେଉଁ ସକାଳ 8:30ରେ ଆମର ଯେତିକି କଲେକ୍ସନ୍ ହେଇଛି ରେନ୍ଫଲ୍, ଆପଣଙ୍କର ସର୍ବାଧିକ ବର୍ଷା ଜଗତସିଂହପୁର ଜିଲ୍ଲାର ପାରାଦୀପ ଠାରେ 161.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜଗତସିଂହପୁର କୁଜଙ୍ଗ ଠାରେ 110 ମିଲିମିଟର, ଭଦ୍ରକ ଚାନ୍ଦବାଲି ଠାରେ 104.9, କେନ୍ଦ୍ରାପଡ଼ାରେ 104। ଏଠି ଆହୁରି ବି ବହୁତ ଜାଗାରେ ଆମର ହେଭି ରେନ୍ଫଲ୍ ରେକର୍ଡ କରାଯାଇଛି। ଆମର ନର୍ଥ କୋଷ୍ଟାଲ ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାର ଯେତୋଟି ଷ୍ଟେସନ୍ ଥିଲା ସବୁ ଜାଗାରେ ଆମର ରେନ୍ଫଲ୍ ହେଭିରୁ ଭେରି ହେଭି ରେନ୍ଫଲ୍ ରେକର୍ଡ କରାଯାଇଛି। ଆମର ଅନୁମାନ କରାଯାଉଛି ଆଜି ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ୱାର୍ଣ୍ଣିଂ ଯେଉଁ ରହିଛି ଆମର 25ରେ ଆମର ବର୍ଷା ପାଇଁ 4 ଜିଲ୍ଲାକୁ ଆପଣଙ୍କର ହେଭିରୁ ଭେରି ହେଭି ରେନ୍ଫଲ୍, 1-2 ସ୍ଥାନରେ ଏକ୍ସଟ୍ରିମ୍ଲି ହେଭି ରେନ୍ଫଲ୍ ଅର୍ଥାତ 20 ସେଣ୍ଟିମିଟରରୁ ଅଧିକା ସମ୍ଭାବନା ଥିବାରୁ 4 ଜିଲ୍ଲାକୁ ଆଜି ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ଏହି 4 ଜିଲ୍ଲା ପାଇଁ ଆଜି ମାନେ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଆପଣ ଜାରି କରାଯାଇଛି ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଆଉ ପୁରୀ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ କିଛି କିଛି ସ୍ଥାନରେ, ଅର୍ଥାତ 25-50% ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଛି ଯେ ମାଡ଼ି ଆସୁଛି ବାତ୍ୟା ୟସ୍। ବର୍ତ୍ତମାନ 26 ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ସୂଚନା ଆସି ପହଞ୍ଚୁଛି ଏବଂ ଧାମରା ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟସ୍। ପାଣିପାଗ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ବର୍ତ୍ତମାନ ଧାମରା ଏବଂ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟସ୍ ଏବଂ ସାମୁଦ୍ରିକ ଝଡ଼ ୟସ୍। ଦକ୍ଷିଣ ପୂର୍ବ ପାରାଦୀପଠାରୁ 320 କିଲୋମିଟର ଦୂରରେ ରହିଛି ଏବଂ ବାଲେଶ୍ୱରଠାରୁ 430 କିଲୋମିଟର ଦୂରରେ ରହିଛି। କବିତା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। କବିତା, ଅପଡେଟ୍ କ'ଣ ଆସୁଛି? ଏବେ ତ ଯୋଗାଯୋଗ ହୋଇପାରୁନି କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି ପାଣିପାଗ ବିଭାଗ ପକ୍ଷରୁ ଯେ ଧାମରା ଓ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ପ୍ରଭାତ, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ? ବାତ୍ୟା ୟସ୍ର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ନୂଆକଳପଡ଼ା ଅଞ୍ଚଳରେ ଯଦି ମୁଁ କହିବି, ସୁନୀତି ଏବଂ ବେଡ଼ାକଦାଠୁ ଆରମ୍ଭ କରି ବଡ଼ି ପଞ୍ଚାୟତର ଯେଉଁ 4 ୱାର୍ଡ଼ ବର୍ତ୍ତମାନ ଜଳମୁକ୍ତ ଅଛି। ଆପଣ କ୍ୟାମେରା ପର୍ସନ୍କୁ କହିବି, ସେ ସିଧାସଳଖ ଦେଖିବେ ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ଯେଉଁ ଚିତ୍ର ରହିଛି ଏଇଟା ରହିଛି ବଡ଼ି ପଞ୍ଚାୟତର 11 ୱାର୍ଡ଼ର ଚିତ୍ର। ବର୍ତ୍ତମାନ ଲୋକ ପାଣି ଘେରରେ ରହିଛନ୍ତି, ଦେଖିବା ସମୁଦ୍ରର ପାଣି ବର୍ତ୍ତମାନ ଚାରିଦିଗରୁ ଘେରି ଆସି ଅନେକ ବର୍ଷା ଯେଉଁ ତମାମ ବର୍ଷା ରହିଛି, ତମାମ ବର୍ଷାକୁ ନେଇ ବର୍ତ୍ତମାନ ସାଧାରଣ ଜନତା ମଧ୍ୟ ଆତଙ୍କିତ ଅଛନ୍ତି। ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ତେବେ ଆମ ସହିତ କିଛି ବାସିନ୍ଦା ଅଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ପାଣି ପାଣି ଆସୁଛି, ମାନେ ପାଣିରେ ଆମର କହୁନି, ଆମର ସୁନ୍ତି ପଞ୍ଚାୟତ ଆମର ପାଣିରେ ପୁରା ଡିବି ଅଛି। ଆମର ଏଇଟା 14 ୱାର୍ଡ଼େ 300 ପରିବାର ପରିବାର ଜଳବଦ୍ଧ ଅଛି। ପହଞ୍ଚି ନାହାନ୍ତି, ଆମେ କାଲି ରାତିକୁ ଏମିତି ପାଣି ଭିତରେ ଅଛୁ। ଏବେ ସରକାରୀ ମାଧ୍ୟମରେ କିଛି ଆମେ ଖାଦ୍ୟ ପାଇନୁ, ପିଲା ଛୁଆ ବି ରାତିକୁ ଖାଇନି, ଉପାସ ପର୍ଯ୍ୟନ୍ତ ଅଛୁ। ରୋଡ଼ ଉପରେ ପାଣି ଭିତରେ ପଶି ଆସୁଛୁ, ଏବେ ଆଶ୍ରୟସ୍ଥଳ ଆମେ ରୋଡ଼ ପାଖରେ ଅଛୁ। କିଛି ଲୋକ ବି ଆମର ରେଡ଼କ୍ରସ୍କୁ ଯାଇଛନ୍ତି, ଆଉ ରେଡ଼କ୍ରସ୍ ତ ସବୁ ଲୋକ ଧରୁନାହାନ୍ତି, କିଛି କିଛି ଲୋକ ବି ଉଚ୍ଚ ଜାଗାରେ ବି ଠିଆ ହେଇଛୁ। ଆମର 8 ୱାର୍ଡ଼, 7 ୱାର୍ଡ଼ ସୁନୀତି ପଞ୍ଚାୟତର ଇଏ ଅଛୁ। ଆମେ ଏମିତି ହଇରାଣ ଅଛୁ, କାଲି ରାତିଠୁ ଆମେ ପିଲା ଛୁଆ ଖାଇନୁ, କେହି ଆସିନାହାନ୍ତି। ନିଶ୍ଚିତ ଭାବରେ କହିବା, ଏ ଯେଉଁ ପରିବାର ମାନେ ଜଳବନ୍ଦୀ ଅଛନ୍ତି ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି। କ'ଣ ପାଇଁ ପହଞ୍ଚି ପାରିନାହାନ୍ତି ପ୍ରଶାସନ ଅଧିକାରୀ? ତେବେ ଗତକାଲି ରାତିଠୁ ଏମାନେ ଖାଇନାହାନ୍ତି, ଏମାନଙ୍କ ପିଲାମାନେ ଉପବାସ ରହିଛନ୍ତି, ତ ଏ ଯେଉଁ କରୁଣ ଚିତ୍ର ରହିଛି, ନିଶ୍ଚିତ ଭାବରେ କହିବା ଇଏ ରହିଛି ବଡ଼ି ପଞ୍ଚାୟତର ଚିତ୍ର।
ये चित्र महाकालपड़ा अंचल चित्र आम आपको देखा सीधा साल साधारण जनता किभली भाव चित्कार कर प्रशासन तरह कौन से अधिकारी पहुँच पार ना तेज जलबंदी थे ये जो तीनो वार्डर तीन सौ ऊर्ध पर लोक किभली भाव बचे और सेमानी केत रेस्क्यू करने प्रशासन स्तर में कौन से बंदोबस्त तेज तेज जो युवक अच्छा प्रतिक्रिया ना भल रहा तो पानी निकास हो पार घर पा पशि सही पार नहीं खाई पार रही पार नहीं पिला छा एपट से पानी ना कहीं आसी ना कहीं आसी ना शुणुले कि भाव संगीन चित्र रही अंचल परिस्थिति स्थिति संगीन होगा प्रशासन स्तर में कौन से अधिकारी पहुंच पारे प्रभात आम सहित जोड़ी रही था आलोचना जारी रखा जो दृश्य प्रभात देखाते केन्द्रापड़ जे लोक मैंने वर्तमान हंतसंत अवस्था रही महाकालपड़ जो चित्र सामना को आसुच्चे तीनोटी वार्डर पखापाखि तीन सौ पर बर्तमान जल बंदी रही बर्तमान सुधा पाखे कौन सी टीम पहुंची ना लोक सठिक भाव में खाद्य व्यवस्था करें वर्तमान पुणी थे फेर भद्रक संतोष आम सहित जोड़ी होती संतोष भद्रक रु बर्तमान चित्र कौन आसुच्छे देखते निस्ताबे चिन्मय जेहेतु बर्तमान लेटेस्ट अपडेट धामरारू जो धामरा एवं सहित बर्तमान कहुच्छ धामर विशेष भाव में लैंडफल प्रक्रिया हो पारे बर्तमान समय आशंका रखा बर्तमान आम आपको देखा ये गोटे बात्या आश्रयस्थल दृश्य जो बात्या आश्रयस्थल में कुनि कुनि छुआ आरंभ कर बुढ़ा मऊसा मौसी बर्तमान समस्ते भयर रेडक्रस को आसले किंतु सरकार कथा अनुसार रेडक्रस सुरक्षित से चलिए जड़े वयस्क लोक अच्छा आम तुम्हें पचार मऊसा आप जन्मठू के बात्या देखी बात्या समय सरकार जो कथा कहते सरकार बहुत आमको साहय सम्मति ये किंतु आमे से सब पाऊन वर्तमान वर्तमान आमे माने ये जो ये बात्या आमर बुलबुल बात्या से बात्यार भी आम ये अच्छु किसी आम से सुविधा पाई ये कौटी भात गंडे टे डाली टी ए रकम दौले कि बात्यार बर्तमान किसी आम पाखर पहुँची नहीं मास्क दब किए किए दब आम तो आसतुन ये बाटर उड़ीगला आम पल पड़ेगला कौन पिंधे गामसा गामसा अच्छी लैंडफल कर सरकारी बाबू पहुँचले कहीं आम नेता अच्छा आमर जे पुरतन वार्ड मेम्बर थे सीए अच्छी मैंने आउ कई क्या देखते पा स्कूल गुड़िकर जो व्यवस्था कराई रही हम ना कहीं रही हम यकम पा उदा रही हम छुआ पिला को नहीं रही पारे पाख स्कूल छात अतड़ा खसुच्छी खसुची हाँ खसुची सठिक भाव से मास्क बंटा जाए ना से पाखे खाद्य पहुंची अनेक चित्र सामना को आसुच्छी केन्द्रापड़ारु प्रभात लेंका चित्र देखाउतिले जे जल वर्तमान जल बंदी रही लोक मेरे ना प्रशासनिक अधिकारी पहुंची ना कौन सी रेस्क्यू करने टीम पहुंची लोक मेरे वर्तमान सुधा खाद्य ना कल रातिर से फसी रही अभियोग आसुला संतोष आम सहित जोड़ी रही था आलोचना आगक जारी रखा कि बर्तमान आई एम डी डिपार्टमेंट जन पाणीपाग विशेषज्ञ आम सहित जोड़ी होती जे सहित डॉक्टर डी आर पटनायक आम सहित वर्तमान जोड़ी होती डॉक्टर पटनायक आपण को आलोचना को स्वागत जनइबी वर्तमान कौन अपडेट आसुच्छी बात्या नहीं एबे जे एबे जो आपण आम पाणीपाग ऑफिस भुवनेश्वर साइंटिस्ट को सुनिले से अपडेटटा सेटा कि आज सकाळे 5:30 रे जो बात्या सीवियर साइक्लोन स्टॉर्म तारा सेंटर 18.0 डिग्री नॉर्थ आउ 88.6 डिग्री ईस्ट रे अछि जोटा के 320 किलोमीटर साउथ ईस्ट पारादीप एंड 430 किलोमीटर साउथ ईस्ट बालेश्वर आउ 420 किलोमीटर साउथ ईस्ट दीघा से गंतव्य हो तार गति माने नॉर्थ वेस्ट लास्ट 6 घंटे थिला प्रति 10 किलोमीटर पर आवर रे थिला सेटा आउ एबे भी आम से स्पीड रे जीव बोली अनुमान करूछु आउ नेक्स्ट 12 आवर भितर माने आज अपरन सुद्धा ता फर्दर इंटेंसिफाई हे कि वेरी सीवियर साइक्लोनिक स्टॉर्म को पहुंचिबो
देखो लैंडफॉल माने गोटे पिन पॉइंट रो सेटा बहुत गुरुत्व नय कि गोटे साइक्लोन को देखले तार साइज ता बहुत बडो और आमे जो एबे आजि लेटेस्ट बुलेटिन रे जो देइचू 26 तारी सकाळ सुद्धा से नॉर्थ बे ऑफ बंगाल और चांदबाली धामरा कोस्ट पाख को पहुंची जीवो माने तार 26 तारी सकाळ तापरै से नेक्स्ट परवर्ती 6 घंटा 7 घंटा भितरे माने 26 तारीख रो दुपहर वरकु नून आर समय को सेटा लैंड रे क्रॉस करिवो जोटा कि बालेश्वर पाखा पाए किंतु तार ए जो 24 तारी सकाळे जो आमे मेंशन करिचू धामरा ओ चांदबाली सेई कोस्ट पाखा को 26 तारी सकाळे पहुंचि जीवो आज्ञा तबे डॉक्टर पटनायक वर्तमान जेतु कहा जाउछि विशेष करी दुईटी जिला बालेश्वर एवं भद्रक उपरे बेसी प्रभाव पकाइबो बात्या यस तबे बालेश्वर रो केउ केउ अंचल एवं भद्रक रो केउ केउ अंचल विशेष करी प्रभावित हबे ना समग्र भद्रक जिला एवं बालेश्वर जिला रे या प्रभाव पकाइबो नहीं समग्र माने आमे तो पूरा वार्निंग दे छु माने डिस्ट्रिक्ट बालेश्वर चारटा डिस्ट्रिक्ट को बेसी वार्न कराई छी जगत सिंहपुर केंद्रापड़ा भद्रक बालेश्वर या को दे छु माने सब डिस्ट्रिक्ट रो माने एई तो एईटा जो तू उपकूल डिस्ट्रिक्ट गुडा को तो आमे को वार्निंग सब माने डिस्ट्रिक्ट रो पूरा एरिया पई अछि निश्चित भाव में डॉक्टर पटनायक बहुत बहुत धन्यवाद आपणकर तमाम सूचना पाई आम सहित आईएमडी डिपार्टमेंट रो विशेषज्ञ जोड़ी हुई आम को जहाँ सूचना दूसरे जे वास्तविक भाव में वर्तमान अपडेट आसुची जे 26 तारीख में यह धामरा एवं चांदबाली निकट में लैंडफॉल कर बालेश्वर में प्रभाव पकाइब और जो चार जिला कथा कहुच्छे केन्द्रापड़ा जगत सिंहपुर भद्रक बालेश्वर ए चारोटी जिला को वर्तमान रेड वार्निंग जारी करठे लोक मानक सतर्क रहा कहुच्छे तेरे समय हो ब्रेक र्रेक पर जारी रत्या संपर्कित खबर ब्रेक परे स्वागत माड़ी आसुच्छे बात्या यस सीवियर साइक्लोनिक स्टॉर्म रो रूप नहीं सारी सामुद्रिक झड़ आसंता 12 घंटा मध्य यह वेरी सीवियर साइक्लोनिक स्टॉर्म रे परिणत हो वर्तमान सामुद्रिक झड़ यस पारादीप ठारु 320 किलोमीटर दूर से रही बालेश्वर ठारु 403 किलोमीटर दूर से रही घंटाप्रति आर बेग रही 9 किलोमीटर तेज वर्तमान केन्द्रापड़ा को फेर केन्द्रापड़ आम प्रतिनिधि प्रभात लेंका आम सहित जोड़े जहाँ किसी समय पूर्व से अपडेट देखाते जे पानी घेर में वर्तमान लोक रही पाखे प्रशासनिक अधिकारी ना कौन रेस्क्यू टीम पहुंची पारि ना जो कि चेष्टा करुले लोकों प्रतिक्रिया आने वर्तमान कौन अधिक प्रतिक्रिया आसुची प्रभात कह प्रतिक्रिया को लेकिन तुम्हारे साधारण जनता गोटे स्वर उठी कह जो सरकार जो योजना अभी सरकार मत आलर्ट करते बात्या आसुच्छे ये समस्त अधिकारी सजग रहा वास्तव क्षेत्र ये अंचल में कौन सी प्रशासनिक अधिकारी पहुँची ना बोली स्थानीय बासिंदा अभियोग करेब जो तीनो वार्डर जो तीन सौ ऊर्ध लोक मैंने बर्तन जलबंदी अच्छा पीवा पा ना घर चूली जलूनी तो से उपवास चली अच्छा तेरे रंधा खाद्य आनी शुखिला खाद्य देवार आवश्यकता रही तेरे ये जो वर्षा तमाम लगी रही है जो समुद्र तटवर्ती अच्छे रही समुद्र पाँच पशिगला आपड़ पुनर्वर मुझे कहि कैमेरा पर्सन उमेश को सी देखे सेपटर चित्र कौन रही बास्तव चित्र कौन रही आप सीधा सड़क देखुंत ये चित्र रही जो रही तीनो पंचायत जो रही गोटे गोटे स्थान लगी रही है बुहाकड़ा अंचल सुनीति बेणाकदा एवं बॉडी बॉडी जो तीनो पंचायत तीनो वार्डर तीन सौ ऊर्ध लोक बर्तमान जो जलबंदी अच्छा से रेस्क्यू करने कौन टीम पहुँच पार ना घटनास्थल जदिव कह एनडीआर टीम अच्छा महजूद अच्छा तेज स्थानीय पुलिस अच्छा फायर कर्मचारी अच्छा तेज वास्तव क्षेत्र में जो वीडियो अच्छा महाकड़ा वीडियो महाकड़ा वीडियो पहुँच पार ना कि तहसिलदार पहुँच पार ना तेज जदि कह स्थानीय नेता पहुँची पार ना घटनास्थल में ये जो स्थित संगीन हवा गला बेले वर्तमान जो साधारण जनता किभली भाव निजर जीवन जीविका बचे एने गोटे प्रश्न उठू तेज ये जो मत्स्यजीवी अच्छा ये अच्छा बंगीय भाषावासी जो भाई भाई मैंने अच्छा अंचल से किभली भाव दयनीय चित्र आपन को आम देखु से ही चित्र रही जो पाणी घेर बस तेज से डंगा निजर डंगा पड़ी जो निज डा कि उधार करेंगे तेज ये बोट्र आवश्यकता रही सरकारी बोट खंडे ना तेज लोक मैंने किभली भाव आसवे जदि कह सन्या बर्तमान विद्युत सरबराह कटि जाइए विद्युत सरबराह जो कटि जाइए
ରହିଛି ତ ଏମାନେ କିଭଳି ଭାବେ ସନ୍ଧ୍ୟା ଆସିଲେ ନିଶ୍ଚିତ ସର୍ପର ଭୟ ମଧ୍ୟ ରହିଛି ଏଠି ବାରହାର ଭୟ ମଧ୍ୟ ରହିଛି ଏଠି କୁମ୍ଭୀରର ଭୟ ମଧ୍ୟ ରହିଛି ତେବେ ଏ ଯେଉଁ ପରିବାର ଲୋକମାନେ କିଭଳି ଭାବେ ବଞ୍ଚିବେ ତେବେ ଏ ନେଇକି ଗୋଟିଏ ପ୍ରକାର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି ତେବେ ପ୍ରଶ୍ନ ଆସୁଛି ଯେ ସରକାର କହୁଛନ୍ତି ଯେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ଇଭାକୁଏସନ୍ ଲୋକଙ୍କୁ କରାଯାଉଛି ଯେଉଁଠି ଲୋକମାନେ ତଳିଆ ଅଞ୍ଚଳର ଲୋକ ରହିଛନ୍ତି ସେମାନଙ୍କୁ ଇଭାକୁଏସନ୍ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆଜି ଅପରାହ୍ନ ସୁଦ୍ଧା ସମସ୍ତ ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏସନ୍ କରାଯିବ ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯିବ କିନ୍ତୁ ଏମାନଙ୍କୁ କାହିଁକି ନିଆଯାଇ ନଥିଲା ଏମାନେ ତ ତଟବର୍ତ୍ତୀ ଅଞ୍ଚଳର ଲୋକ ନା ବର୍ତ୍ତମାନ ସୁଦ୍ଧା କାହିଁକି ଇଭାକୁଏସନ୍ କରାଗଲା ନାହିଁ ଗତକାଲି ମଧ୍ୟ ଆମେ ବୁଲିଥିଲୁ ଦେଖେଇଥିଲୁ ଯେ ଦେଖେଇଥିଲୁ କେଉଁଠି ସେ ଯେଉଁ ବାତ୍ୟାସ୍ଥଳ ରହିଛି ସେଠି ପୁରା ଅବ୍ୟବସ୍ଥା ଭିତରେ ରହିଥିଲା ତେବେ ଯଦି ବାତ୍ୟାସ୍ଥଳରେ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ ଖାଦ୍ୟପେୟର କନେକ୍ସନ୍ ନାହିଁ ଯଦି କହିବା କରୋନା ମହାମାରୀ ରୋଗ ଆସିଛି ତେବେ ସେ କରୋନା ମହାମାରୀକୁ ନେଇକରି ଯେତେବେଳେ ଲୋକ ଆତଙ୍କିତ ଅଛନ୍ତି ତେବେ ଗୋଟେ ଘରେ କିଭଳି ଭାବେ 400-500 ଉର୍ଦ୍ଧ୍ୱ ଲୋକ ରହିପାରିବେ ଏ ତ ଗୋଟେ ପ୍ରଶ୍ନ ରହିଛି ସମସ୍ତେ ସଚେତନ ଅଛନ୍ତି କରୋନାକୁ ନେଇ ଛୋଟଠୁ ବଡ଼ଠୁ ସମସ୍ତେ ସଚେତନ ଅଛନ୍ତି ସରକାର କହୁଛନ୍ତି କରୋନା ପାଇଁ ମଧ୍ୟ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି ତେବେ ସ୍ୱାସ୍ଥ୍ୟକର୍ମୀ ବୁଲୁଛନ୍ତି ବାସ୍ତବ କ୍ଷେତ୍ରରେ ଏଠି କୌଣସି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି କିମ୍ବା ସ୍ଥାନୀୟ ତହସିଲଦାର ନାହାନ୍ତି ବିଡିଓ ନାହାନ୍ତି କି ସ୍ଥାନୀୟ ନେତା ମଧ୍ୟ କୁଆଡ଼େ ହଜିଯାଇଛନ୍ତି ତେବେ ଏ ଯେଉଁ ସ୍ଥିତିକୁ ନେଇକରି ବର୍ତ୍ତମାନ ଲୋକମାନେ ଗୋଟେ ଦୁର୍ଦିନରେ ପଡ଼ିଛନ୍ତି ତେବେ ସେମାନଙ୍କୁ କିଏ ଉଦ୍ଧାର କରିବ ତେବେ ଯେଉଁ ବର୍ତ୍ତମାନ ବର୍ଷାର ଯେଉଁ ବେଗ ପବନର ବେଗ ବଢ଼ିବାରେ ଲାଗୁଛି ବର୍ଷା ମଧ୍ୟ ହେଉଛି ଆମେ ମଧ୍ୟ ଏଠି ଯେଉଁ ପରିସ୍ଥିତିରେ ଠିଆ ହେଇଛୁ ଆପଣ ମଧ୍ୟ ଦେଖିପାରୁଥିବେ ପବନର ବେଗ ପୁରା କଣ୍ଟ୍ରୋଲ କରିହେଉନି ତେବେ ଏ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏହି ତଟବର୍ତ୍ତୀ ଅଞ୍ଚଳ ଲୋକମାନେ କିଭଳି ଭାବେ ଉଦ୍ଧାର ପାଇବେ ତେବେ ନିଶ୍ଚିତ ଭାବେ କହିବା ଜିଲ୍ଲା ପ୍ରଶାସନକୁ ଆମେ ମଧ୍ୟ ନିବେଦନ କରୁଛୁ ଜିଲ୍ଲାପାଳଙ୍କୁ ସେ ତୁରନ୍ତ ଏଠି ଦେଖନ୍ତୁ ସ୍ଥାନୀୟ ନେତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଏହି ପରିବାର ଲୋକମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ତେବେ ଗୋଟେ ବୋଟ୍ ନିଶ୍ଚିତ ପଠାଇବାର ଆବଶ୍ୟକ ଅଛି ସେ ଲୋକମାନଙ୍କ ପାଖରେ ସେ ଲୋକମାନଙ୍କର ଖାଦ୍ୟ ସାମଗ୍ରୀ ପଠାଇବାର ମଧ୍ୟ ଆବଶ୍ୟକତା ରହିଛି ତେବେ ଏ ସମୟରେ ଯଦି ଦୈବ ଦୁର୍ବିପାକ ସମୟରେ ଯଦି ସାଧାରଣ ଜନତାଙ୍କୁ ଉଦ୍ଧାର କରା ନଯାଏ ତେବେ ପରିସ୍ଥିତି ସଙ୍ଗୀନ ହୋଇଯିବ ପରିସ୍ଥିତି ସଙ୍ଗୀନ ହେବା ପରେ ଉଦ୍ଧାର କଲେ କୌଣସି ସ୍ଥିତି ବଦଳିବନି କିନ୍ତୁ ଲୋକମାନଙ୍କ ମନରେ ଯେଉଁ ଦୁଃଖ ରହିଛି ବର୍ତ୍ତମାନ ଛୋଟ ଛୋଟ କୁନି କୁନି ପିଲାମାନେ ଖାଇନାହାନ୍ତି ଏଠି ଥଣ୍ଡା ଜ୍ୱରର ଚିକିତ୍ସା ରହିଛି ବର୍ତ୍ତମାନ ଯେଉଁ କରୋନା ସ୍ଥିତି ରହିଛି ଜ୍ୱର ମଧ୍ୟ ହୋଇପାରେ ତେବେ ବର୍ଷାର ତମାମ ଯେତେବେଳେ ଝାଟି ମାଟି ଘରର ଲୋକମାନେ ବର୍ଷା ତମାମରେ ଭିଜୁଛନ୍ତି ସେମାନେ କିଭଳି ଭାବେ ବଞ୍ଚିବେ ଏ ଯାଇକି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଆସିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଦେଖାଉଛି ପୁନର୍ବାର ଯେଉଁ ସ୍ଥିତି ରହିଛି ଏଇ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ପୁରା ପବନର ବେଗ ବଢ଼ିଛି ଏବଂ ବର୍ଷା ମଧ୍ୟ ଜୋରଦାର ହେଉଛି ତେବେ କାଲିଠୁ ବର୍ଷା ଲାଗି ରହିଛି ପୁରା ପାଣି ଚାରି ବିଲ ବାଡ଼ି ସବୁ ଜାଗାରେ ପାଣି ପଶିଯାଇଛି ଲୋକମାନେ କିଭଳି ଆସୁଛନ୍ତି ତେଣୁ ଦେଖୁଛନ୍ତି ଜଣେ ବୃଦ୍ଧାଙ୍କୁ କିଭଳି ଭାବେ ଜଣେ ମହିଳା କିଭଳି ଆଣୁଛନ୍ତି ଆମେ ଚଳଚ୍ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ ଜଣେ ବୃଦ୍ଧା ଲୋକଙ୍କୁ କିଭଳି ଭାବେ ଆସୁଛନ୍ତି ଜଣେ ବୃଦ୍ଧା ଲୋକ ପାର ହୋଇକି ଏ ଯେଉଁ ସ୍ଥିତି କିଏ ସୁଧାରିବ ଏ ସ୍ଥିତି ନିଶ୍ଚିତ ଭାବେ ପ୍ରଶାସନ ତରଫରୁ କରିବାର ଅଛି ଯଦି କହିବା ଆମର ମହାକଳ୍ପଡ଼ା ଏବଂ ରାଜନଗର ଦୁଇଟି ବ୍ଲକରେ ଏଭଳି ସାଇକ୍ଲୋନ୍ ଷ୍ଟ୍ରଙ୍ଗ ଦେବ ତେବେ ସମସ୍ତ ଜାଣିସାରିଲା ପରେ ମଧ୍ୟ ପ୍ରଶାସନ ଅଧିକାରୀ ଜିଲ୍ଲାପାଳ ଜାଣିସାରିଲା ମଧ୍ୟ ଦେଖନ୍ତୁ ବାରମ୍ବାର ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ ଚାରୋଟି ଜିଲ୍ଲା ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଇଏ ସବୁ ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏଠାରେ ଅଧିକ ପ୍ରଭାବ ପକାଇବ ବାତ୍ୟା ୟସ୍ ତା ସତ୍ତ୍ୱେ ମଧ୍ୟ ସରକାର ଯେତେବେଳେ କହୁଛନ୍ତି ଆମେ ବାତ୍ୟାର ସମସ୍ତ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ ଏବଂ ସଠିକ୍ ଭାବରେ ଲୋକଙ୍କୁ କିଭଳି ଇଭାକୁଏସନ୍ କରାଯିବ ତାର ପ୍ରକ୍ରିୟା ଆରମ୍ଭ ହୋଇଛି COVID-19 ସମୟରେ ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ଲୋକ ସୁରକ୍ଷିତ ରହିବେ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି କିନ୍ତୁ ଇଏ ଦୃଶ୍ୟ କେଉଁଠି ନା କେଉଁଠି ବ୍ୟତୀତ କରୁଛି କାରଣ ବର୍ତ୍ତମାନ ସୁଦ୍ଧା ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଇଭାକୁଏସନ୍ କରାଯାଇ ନାହିଁ ଲୋକମାନେ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି ଆଶା କରିବା ପ୍ରଶାସନ ଯଦିଓ ଚିତ୍ର ଦେଖୁଛି ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚୁ ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼ାଉ ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆମ ସହିତ ଯୋଡ଼ି ହୋଇଥିଲେ କେନ୍ଦ୍ରାପଡ଼ାରୁ ତାଜା ଦୃଶ୍ୟ ମଧ୍ୟ ଦେଖାଉଥିଲେ ଏବଂ ବର୍ତ୍ତମାନ ପାରାଦୀପକୁ ଯିବା ପାରାଦୀପରୁ ଆମ ପ୍ରତିନିଧି ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ଯାହା ବର୍ତ୍ତମାନ IMD ଡିପାର୍ଟମେଣ୍ଟ ତରଫରୁ ଯାହା ସୂଚନା ଆସୁଥିଲା ଯେ ବର୍ତ୍ତମାନ ରାଜ୍ୟରେ ସର୍ବାଧିକ ବର୍ଷାର ରେକର୍ଡ ହୋଇଛି ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ 110 mm ବର୍ଷା ରେକର୍ଡ କରାଯାଇଛି ଜଗତସିଂହପୁରରେ ସ୍ଥିତି କ'ଣ ରହିଛି ପବନର ବେଗ କ'ଣ ରହିଛି ମୁଁ ଯେଉଁ ସକାଳେ ଯେଉଁ ଚିତ୍ର ଦେଖାଉଥିଲି ଯେଉଁ ପବନ ହେଉଥିଲା ସକାଳେ ଏବେ ବର୍ତ୍ତମାନ ତାଠାରୁ ଅଧିକ ପବନ ହେଉଛି ଏବଂ ଯେଉଁ ସମୁଦ୍ରର ଜୁଆର ତା ମଧ୍ୟ ଆଗକୁ ବଢ଼ିଛି ଆଉ ଗୋଟେ କଥା ହେଲା ବର୍ଷା ଲଗାତାର ଜାରି ରହିଛି ଏବେ ବର୍ତ୍ତମାନ ଟିକେ ଝିପି ଝିପି ରହିଛି କିନ୍ତୁ ବର୍ଷା ଲଗାତାର ବର୍ଷା ହେଉଛି ପାରାଦୀପରେ ଆଉ ଗୋଟେ କଥା ହେଉଛି ଆମର ଆମେ ବର୍ତ୍ତମାନ
नेहरू बंगला जो अच्छु सेठु अच्छु यही मंदिर जो जगटा अच्छी से प्रशासन तरफ रु रिलीफ आमर निश्चित भाव में वर्तमान जो दृश्य आप देखा प्रशासन प्रशासन तरफ यहाँ को आम बात्या आश्रयस्थल भाव चिन्ह कराई कि जो मैंने अच्छा स्थानीय लोक मैंने स्थानीय लोक मैंने जो अच्छा से वर्तमान सुधा एटिक आसी नहां पचारे बुझुल कहवा कथा जो आश्रयस्थल जो चिन्हट होती कौन प्रकार कोविड्र कटका ना आहा प्रशासन कही आम टेस्टिंग करूँ तार कि ना प्रतिश्रुति रक्षा करना से आम घर छाड़ कड़े जीवन आम ये मल्ले मरबू कितु घर छाड़ कड़े जीवन आउ जो मैंने जो रोचे बहुत विपद संकुल अवस्था रोचान महानदीर शाखा नदी जो अच्छी घर बाड़ी पाखक लगी बर्तमान आम देखु जहाँ पाँच घर साई भितर को पशिला जेहेतु सेपटे बंध ना से पा भर पशिला निजे बाली बस्ता आटी पक से बंधटा को तैयारी करेंगे देखु आपड़े का देखी से दृश्य आउ गोटे कथा है प्रशासन ये पहुँची पार नहीं कारण बंदर पाखे सबूक प्रशासनिक कार्यालय रोचे यहाँ टे कह गचल टाइप रोच गोटे मात्र थिबारु बात्या आश्रयस्थल एटी कहीं फोकस करूना सबूक फोकस रोच बंदर पाखापाखी थिबा जो सेल्टर हाउस गुड़िक निश्चित भाव में विश्वजित वर्तमान जिते बड़े सरकार प्रतिश्रुति देते कोविड 19 रो समय एवं दुई दुईटी विपद आसी सामने पहुँचुची मुख्यमंत्री निजे डबल मास्क पिंधा और या सहित संपूर्ण भाव में सानिटाइज कर आश्रयस्थल गुड़ी सेठे जो मैंने लोक मैंने आसी पहुँचे से टेस्टिंग जदि कौन व्यक्ति पजिट चिन्हट हमें से स्वतंत्र व्यवस्था करूँ से सबू बर्तमान पानी गार पलटि से भाई कौन आखिदृशिया पदक्षेप सरकार बोधए नहीं ना ना बारंबार चित्र बारंबार स्थान आसंता ना तेज विश्वजित वर्तमान पारादीप्र क्यों क्यों अंचल रे पवन रेग कि रही गुरुत्वपूर्ण कथा हूँ एरसमा कथा जी कह एरसमा अंचल हूँ तटवर्ती अंचल सेठे लोक सठिक भाव में स्थानातरण करना एरसमार आपण काली चित्र देखुले प्राय समस्त से स्थानातर कर किसी लोक स्थानातर कराई पारादीप कथा देखा गले का मात्र 481 जन को स्थानातर कराईपरी आम एरसमार स्थानातर कराई कि सटिक वे रे जा कथा जहाँ सरकार गाइडलाइन प्रस्तुत करत्या मुकबिला स्थानीय प्रशासन मत मु भावुँ ठीक से पालन करूनी से कौटना कौट टे रोचे आमर से माने जहाँ रही प्रोसेस ता ठीक से पालन करूना निश्चित भाव में विश्वजित से त्रुटि देखा मिलूँ सरकार गोटे कथा प्रेस विज्ञप्ति मध्यम कहते बारंबार सरकार एने कहते बात्यार सठिक मुकाबला आम प्रस्तुत किभली भाव में लोक सठिक स्थान में ठीक समय इवाक्युएसन से नहीं कि आम तत्परता प्रकाश कर गोटेपटे कोविड 19 महामारी समय ताकू गुरुत्व दूँ यार भितर जीरो काजुआलीटी को सरकार गुरुत्व दौंस किंतु जो चित्र आसी पहुँचुच्च बर्तमान अव्यवस्था रही लोक सठिक भाव में प्रशासन से मेरे पहुँची ना और जिला प्रशासन कार्य करें कौटिना कौटि त्रुटि रही जो भाव में चित्र केन्द्रापड़ आसूला और धामरा अंचल संतोष आम सहित जोड़ी होते देखते चित्र आसी पहुँचुच्चे लोक मैंने वर्तमान असंतोष प्रकाश करुँचे संतोष को पाखक फेर भी संतोष वर्तमान लोक कौन प्रतिक्रिया रखुं नहीं फोकस रे धामरा ग्राउंड जीरो रे पहुंची भद्रक एसपी चरण सिंह मीना सर आपन को आलोचना को स्वागत करुच्छी वर्तमान लोक स्थानांतरित करने गोटे बड़ चैलेंज अच्छी केमती कौन प्रस्तुत चली टीम लगी चांदबाली धामरा दुईट फोकस निश्चित रूप से आज दिन पूरा क्रुशियल डे अच्छी आज दिन आम टॉप प्रायोरिटी रही लोकों को जो लो लाइंग एरियाज में जो मैंने अच्छा जार कच्चा घर अच्छा से कंप्लीट भाव में इवैक्यूएट करवार आज टारगेट रही से चांदबाली एंड बासदेवपुर दुटा ब्लॉक में जिला प्रशासन और पुलिस प्रशासन तरफ ऑफिसर्स मोबिलाइज करा जाए फोर्स मोबिलाइज करा जाए संपूर्ण भाव में से माने एठी लागी छंती ओड्राफ एनडीआरएफ एंड एनडीआरएफ और फायर सर्विस भी एठी मुतन करा जाए आज संध्या सुधा जमती भी आम
ସବୁ କମ୍ପ୍ଲିଟ୍ ଇଭାକୁଏସନ୍ ଉପରେ ଆମର ଲକ୍ଷ୍ୟ ରହିଛି। ସେମିତି କିଛି ନିର୍ଦ୍ଦିଷ୍ଟ ଅଛି କି ଯେ କେତେ ଲୋକଙ୍କୁ ପୁରା ଟାର୍ଗେଟ୍ ଦିଆହେଇଛି? ସେମିତି ଅଲରେଡ଼ି ଆମେ ଆଇଡେଣ୍ଟିଫାଇଡ଼୍ କରିସାରିଛି ଯେଉଁ ଯେଉଁ ଲାଇନ୍ ଏରିଆଜ୍ ଲୋକ ଅଛନ୍ତି ଯା ଯାର ବି ଏଫେକ୍ଟ ହେବାର ଚାନ୍ସ ରହିଛି, ସେ ଅଲରେଡ଼ି ଆମେ ଆଇଡେଣ୍ଟିଫାଇଡ଼୍ କରିକି ଆମେ ଆମର ଲୋକାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପୋଲିସ ପ୍ରଶାସନ ମିଳିତ ଭାବେ କାମ କରିକି ସେମାନଙ୍କୁ ଇଭାକୁଏସନ୍ ପାଇଁ ଚେଷ୍ଟା ପୁରା କମ୍ପ୍ଲିଟ୍ ଭାବେ ଜାରି ରଖିଛୁ। ସାର୍, କରୋନା ସମୟ ଏତେ ସାଙ୍ଗରେ ଏତେ ଲୋକଙ୍କୁ ରଖିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ, ଯେଉଁ ଅଲଗା ସ୍ଥାନ ସେଗୁଡ଼ିକ ଯାଞ୍ଚ ହେଉଛି ନା ନାହିଁ, ସେଠି କିଭଳି ଭାବରେ କେତେ ଲୋକଙ୍କୁ ରଖାଯିବେ ତା'ର ରୋଡ଼ମ୍ୟାପ୍? ସେ ସବୁ ରୋଡ଼ମ୍ୟାପ୍ କରାଯାଇଛି, କୋଭିଡ୍ ପ୍ରୋଟୋକଲ୍କୁ ବି ମଧ୍ୟ ଧ୍ୟାନ ରଖାଯାଇଛି, ସବୁ କୋଭିଡ୍ ସେଲ୍ଟର୍ ମେ ବି ସୋସିଆଲ୍ ଡିଷ୍ଟାନ୍ସିଂ ଇଏ ସବୁ ପାଳନ କରିବା ପାଇଁ ବି ମଧ୍ୟ ଆମର ନଜର ରହିଛି। ସେଥିପାଇଁ ଅଲ୍ଟରନେଟ୍ କୋଭିଡ୍ ଅଲ୍ଟରନେଟ୍ ସାଇକ୍ଲୋନ୍ ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇଡ଼୍ କରାଯାଇଛି। ପାଣିପାଗର ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ଫୋକସ୍ରେ ରହିଛି ଧାମରା ଏବଂ ଚାନ୍ଦବାଲି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ତହସିଲଦାରଙ୍କଠୁ ନେଇ ବର୍ତ୍ତମାନ ଏସ୍ପି ତାଙ୍କ ସହିତ ଜିଲ୍ଲାପାଳ ଏବଂ ସମସ୍ତେ ସ୍ଥିତି ସମୀକ୍ଷା କରୁଥିବା ବେଳେ ବର୍ତ୍ତମାନ ସମୟରେ ନିଜେ ଏସ୍ପି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି ଏବଂ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସାଜିଛି। ପ୍ରଶାସନ ପାଇଁ ଯଦି ସ୍ଥାନାନ୍ତରିତ ପ୍ରକ୍ରିୟା ସେହି ମାତ୍ରାରେ ହେବ ତାହେଲେ ହୁଏତ ଅନେକ ବିପଦରୁ ସମସ୍ତଙ୍କୁ ରକ୍ଷା କରାଯାଇପାରିବ। ତେବେ ସ୍ଥାନାନ୍ତରିତ ପ୍ରକ୍ରିୟା ରଖାଯାଇଥିବା ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତା କେତେବେଳେ ସଫଳ ହେଉଛି ତା ଉପରେ ରହିଛି ନଜର। କ୍ୟାମେରା ପର୍ସନ ହେମନ୍ତ ସେଠିଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ। ତେବେ ସନ୍ତୋଷ ଯୋଡ଼ି ହୋଇଥିଲେ ଏବଂ ଦେଖାଉଥିଲେ ତାଜା ତୃତୀୟ ଧାମରାରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ପୋଲିସ ପ୍ରଶାସନ ପହଞ୍ଚିଛି କିଭଳି ସଠିକ୍ ଭାବରେ ଲୋକଙ୍କୁ ଇଭାକୁଏସନ୍ କରାଯିବ, ଲୋକଙ୍କୁ ସୁରକ୍ଷିତ ରଖାଯିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି। ସତ୍ରୁପା ଆମ ସହିତ ଯୋଡ଼ି ହୋଇଛନ୍ତି, ସତ୍ରୁପା ଅପଡେଟ୍ କ'ଣ ଆସୁଛି? ସତ୍ରପା ଶୁଣିପାରୁଛନ୍ତି କେଉଁ ଅଞ୍ଚଳରେ ଅଛନ୍ତି, ଦୃଶ୍ୟ କ'ଣ ଆସୁଛି, ଅପଡେଟ୍ କ'ଣ ରହିଛି? ଚିନ୍ମୟୀ, ଆମେ ବର୍ତ୍ତମାନ ପାରାଦ୍ୱୀପରେ ପହଞ୍ଚି ଯାଇଛୁ ଏବଂ ପାରାଦ୍ୱୀପ ସମୁଦ୍ରରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍ ରହିଛି ତାହା ବର୍ତ୍ତମାନ ପାରାଦ୍ୱୀପ ଠାରୁ 320 କିଲୋମିଟର ଦୂରରେ ରହିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଆପଣ ସିଧାସଳଖ ଚିତ୍ର ପାରାଦ୍ୱୀପ ବନ୍ଦର ଠାରୁ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ରହିଛି ବାତ୍ୟା ୟସ୍କୁ ନେଇକି ଯେଉଁ ବର୍ତ୍ତମାନ ଯେଉଁ ରହିଛି ଲୋକେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ କିଛି ବ୍ୟକ୍ତି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଓଡ୍ରାଫ୍ ଟିମ୍ ତରଫରୁ ମନା କରାଯାଉଛି କି ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ, କାରଣ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି ଚାରିଆଡ଼େ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି କି ଯାହା ବି ଓଡ଼ିଶାକୁ ସାହାଯ୍ୟ ଦରକାର ସବୁ ପ୍ରକାର ସାହାଯ୍ୟତା ଦିଆଯିବ ଏବଂ ସମୁଦ୍ରକୂଳ ଅଞ୍ଚଳରେ ଯେଉଁ ସବୁ ବସ୍ତି ଗୁଡ଼ିକ ରହିଛି ତାହା ମଧ୍ୟ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଛି, ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ପାରାଦ୍ୱୀପ ବନ୍ଦର ଠାରୁ ଯାହା ରହିଛି ବର୍ତ୍ତମାନର ସ୍ଥିତି। ପବନର ବେଗ ଯାହା ଗତକାଲି ରାତିରେ ରହିଥିଲା ବର୍ତ୍ତମାନ ସ୍ଥିତିରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଯଦି ଗୋଟେ କଥା କହିବା ସମ୍ଭାବ୍ୟ ବାତ୍ୟା ୟସ୍ ଯେଉଁ ତା'ର ଲ୍ୟାଣ୍ଡଫଲ୍କୁ ନେଇକି ଅନେକ ଦିନ ଧରିକି ତା'ର ଦ୍ୱନ୍ଦ୍ୱ ଚାଲିଥିଲା ସେ ତାହା ବର୍ତ୍ତମାନ ସ୍ଥିର ହୋଇସାରିଛି କି ଚାନ୍ଦବାଲି, ଧାମରା, ବାଲେଶ୍ୱର ଏ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତା'ର ପ୍ରଭାବ ଆପଣ ଦେଖିପାରୁଥିବେ ସମୁଦ୍ରକୂଳ ଅଞ୍ଚଳରେ ଦେଖିପାରୁଥିବେ ସିଧାସଳଖ ଚିତ୍ର କି କିଭଳି ଭାବରେ ସମୁଦ୍ର ଅଶାନ୍ତ ରହୁଛି ଏବଂ ଜୁଆର ଯେଉଁ ରହିଛି ଜୁଆର ମଧ୍ୟ ଧୀରେ ଧୀରେ ଜୁଆରର ଉଚ୍ଚତା ଗତକାଲି ରାତିରେ ଯାହା ରହିଥିଲା ବର୍ତ୍ତମାନ ସେଥିରେ ଜୁଆର ମଧ୍ୟ ଧୀରେ ଧୀରେ ପଡ଼ୁଛି। ମୁଁ କ୍ୟାମେରା ପର୍ସନ ଜିତୁଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ କିଭଳି ଭାବରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି ଏବଂ ସବୁଠାରୁ ବଡ଼ ଚିତ୍ର ଆପଣ ଦେଖିପାରୁଥିବେ କି ଅନେକ ଲୋକ ଅଛନ୍ତି ଯେଉଁମାନେ ଅମାନିଆ ଅଛନ୍ତି ବର୍ତ୍ତମାନ ମଧ୍ୟ ସମୁଦ୍ର ଭିତରକୁ ଆସୁଛନ୍ତି, କିନ୍ତୁ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ ପୂର୍ବରୁ ମନା କରିକି ଗଲା ପରେ ମଧ୍ୟ ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକେ ଏଠି ଯିବା ଆସିବା କରୁଛନ୍ତି। ତ ନିହାତି କେଉଁଠି ନା କେଉଁଠି ବିପଦ ସଂକୁଳ ଯେଉଁ ରହିଛି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମୁଦ୍ର ଅଶାନ୍ତ ରହିଛି, ଜୁଆରର ଭଟ୍ଟା ଯେଉଁ ରହିଛି ତାହା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି ସମୁଦ୍ର ଯାହା ଆକଳନ କରାଯାଇଛି ପାରାଦ୍ୱୀପ ଠାରୁ 320 କିଲୋମିଟର ରହୁଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି। ଚିନ୍ମୟୀ, ନିଶ୍ଚିତ ଭାବରେ ସତ୍ରପା ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଥିଲେ ଯେ ଜୁଆରର ଉଚ୍ଚତା 2-4 ମିଟର ରହିବ, ବର୍ତ୍ତମାନ ତାହା ପରିଲକ୍ଷିତ ହେଉଛି ଏବଂ ଜୁଆର ବଢ଼ିବା ସହିତ କେଉଁଠି ନା କେଉଁଠି ପାଣି ମଧ୍ୟ ଅନେକ ସ୍ଥାନରେ ମାଡ଼ି ଆସିଲାଣି, କିନ୍ତୁ ସତ୍ରପା ସବୁଠୁ
ବିଡ଼ମ୍ବନାର କଥା ଯେ ଲୋକମାନେ ବର୍ତ୍ତମାନ ସଚେତନ ହେଉନାହାନ୍ତି ଏବଂ ଯେଉଁ ଦୃଶ୍ୟ ପାରାଦୀପରୁ ଆସି ପହଞ୍ଚିଥିଲା ଯେ ଲୋକମାନଙ୍କୁ ଯେତେବେଳେ ସମୁଦ୍ର ପାଖକୁ ଯିବା ପାଇଁ ବାରଣ କରାଯାଇଛି, ସମସ୍ତ ମତ୍ସ୍ୟଜୀବୀଙ୍କୁ ବାରଣ ହୋଇଛି, ସେତେବେଳେ କିନ୍ତୁ କିଛି ଅମାନିଆ ରହିଛନ୍ତି, ଯେଉଁମାନେ ସେଠି ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ସେଠି ପାଖରେ ଥାଇକି ଗୋଟେ ଉପଭୋଗ କରୁଥିବାର ମଧ୍ୟ ନଜର ଆସୁଛି, ସେ ଲୋକମାନଙ୍କୁ ମଧ୍ୟ ଆମେ ଏହା କହିବୁ ଯେ ଅନୁରୋଧ କରିବୁ ଯେ ବାସ୍ତବିକ ସେଠାରୁ ଫେରି ଆସନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ବାତ୍ୟା ୟସ୍ ଭୟଙ୍କର ରୂପରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଭେରି ସିଭିୟର ସାଇକ୍ଲୋନ୍ ଷ୍ଟ୍ରମ୍ରେ ବର୍ତ୍ତମାନ ବା ଆଉ କିଛି ସମୟ ପରେ 12 ଘଣ୍ଟା ପରେ ପରିଣତ ହେବ। ବହୁତ ବହୁତ ଧନ୍ୟବାଦ ସତ୍ରୂପ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହୋଇଥିଲେ, ବାତ୍ୟାର ବର୍ତ୍ତମାନ ଅପଡେଟ୍ କ'ଣ ନେଇକି ଆଲୋଚନା କରୁଥିଲେ। ଆଲୋଚନା ତ ଜାରି ରହିବ, କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାଡ଼ି ଆସୁଛି ବାତ୍ୟା ୟସ୍, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେଇସାରିଛି ସାମୁଦ୍ରିକ ଝଡ଼ ୟସ୍ ଏବଂ 12 ଘଣ୍ଟା ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ସାମୁଦ୍ରିକ ଝଡ଼ ୟସ୍ ଦକ୍ଷିଣ ପୂର୍ବ ପାରାଦୀପଠାରୁ 320 କିଲୋମିଟର ଦୂରରେ ଥିବାବେଳେ ବାଲେଶ୍ୱରଠାରୁ 430 କିଲୋମିଟର ଦୂରରେ ରହିଛି ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି ଏହାର ବେଗ ରହିଛି 9 କିଲୋମିଟର। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ମାନେ 26 ତାରିଖରେ, ଯାହା ବର୍ତ୍ତମାନ IMD ତରଫରୁ ସୂଚନା ରହିଛି ଯେ ଧାମରା ଏବଂ ଚାନ୍ଦବାଲି ଅଞ୍ଚଳ ଲ୍ୟାଣ୍ଡଫଲ୍ କରୁଥିବା ବେଳେ ପବନର ବେଗ 155-165 ଭିତରେ ରହିବ ଏବଂ ଗଷ୍ଟିଂ ସ୍ପିଡ୍ ରହିବ 185 କିଲୋମିଟର, ଯେଉଁଥିପାଇଁ କି ବର୍ତ୍ତମାନ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। କେନ୍ଦ୍ର ସରକାର ବାରମ୍ବାର ବାତ୍ୟାର ସମୀକ୍ଷା କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବାତ୍ୟାର ସମୀକ୍ଷା କରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାତ୍ୟାର ସମୀକ୍ଷା ଚାଲିଛି, କେନ୍ଦ୍ର ସରକାର ରାଜ୍ୟ ସରକାର ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟ ସରକାର ପ୍ରେସମିଟ୍ ମାଧ୍ୟମରେ କହୁଛନ୍ତି ବାତ୍ୟାର ମୁକାବିଲା ପାଇଁ ଆମେ ସମସ୍ତ ପ୍ରସ୍ତୁତି ଚଳାଇଛୁ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଲୋକଙ୍କୁ ଇଭାକୁଏସନ୍ କରାଯାଉଛି, କିନ୍ତୁ କିଛି ଅଞ୍ଚଳରୁ ଏମିତି ଦୃଶ୍ୟ ଆସି ପହଞ୍ଚୁଛି ଯେଉଁଠି ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇ ନାହିଁ। ତଳିଆ ଅଞ୍ଚଳରେ ଲୋକ ମଧ୍ୟ ଫସି ରହିଛନ୍ତି, ପାଣି ମଧ୍ୟ ସେମାନଙ୍କ ଆଖପାଖ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ପାଣି ଘେର ହୋଇଗଲାଣି। ଭଦ୍ରକର ଦୃଶ୍ୟ ଆସୁଥିଲା, କେନ୍ଦ୍ରାପଡ଼ାରୁ ଆସୁଥିଲା, ଯେ ଲୋକ ମଧ୍ୟ ବର୍ତ୍ତମାନ ଅବ୍ୟବସ୍ଥାରେ ରହିଛନ୍ତି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବାଲେଶ୍ୱରକୁ ଯିବା, ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ପ୍ରକାଶ, କ'ଣ ପ୍ରତିକ୍ରିୟା ଆସୁଛି? କାହିଁକି ସେ ବାତ୍ୟା ସେତକୁ ଯାଉନ, ନିଜ ଜୀବନକୁ କାହିଁକି ବିପଦରେ ପକାଉଛ? ସେମାନଙ୍କର ବହୁତ ଲମ୍ବା ଅଭିଯୋଗ ଥିଲା, ଏ ନେଇକି ସେମାନେ ବର୍ତ୍ତମାନ ଆମ ସହିତ ଏଠି ଯୋଡ଼ି ହେଇଛନ୍ତି। ଆପଣ ଦେଖୁଛନ୍ତି ମୋ ପଛପଟେ ସମୁଦ୍ର ଏବଂ ପିଲା ଲୋକମାନେ, ଛୋଟ ଛୁଆଠାରୁ ଆରମ୍ଭ କରି ମହିଳା ଏବଂ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏଠାରେ ଅଛନ୍ତି। ସେମାନଙ୍କର ଅଭିଯୋଗ କ'ଣ ଅଛି, ସେମାନେ କାହିଁକି ବାତ୍ୟା ସ୍ଥଳୀକୁ ଯାଉନାହାନ୍ତି? ପ୍ରଥମେ ସାର୍ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଆଜ୍ଞା, ଦେଖନ୍ତୁ ବାତ୍ୟା ୟସ୍ ଆସୁଛି, ବାଲେଶ୍ୱର ଜିଲ୍ଲାର ପ୍ରଭାବ ବହୁତ ପଡ଼ିବ, କ୍ଷୟକ୍ଷତି ବହୁତ ହେବାର ଆଶଙ୍କା ବା ସମ୍ଭାବନା କରାଯାଉଛି, କିନ୍ତୁ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀ ପାଖରେ ଅଛି, ଆପଣ କ'ଣ ପାଇଁ ସେଠିକୁ ଯାଉନାହାନ୍ତି? ସାର୍, ଆକ୍ଚୁଆଲି ସେଠି କିଛି ବନ୍ଦୋବସ୍ତ ସକାଳୁ ହେଇନଥିଲା, ପ୍ଲସ୍ ପୁଲିସ ଗାଡ଼ି 2 ଥର ଆସିଥିଲେ, ସମସ୍ତେ ପଳେଇ ଚାଲ କହିଥିଲେ, କିନ୍ତୁ ଆମେ ସେଠି ଯାଇକି କିଛି ଖାଇବା ବନ୍ଦୋବସ୍ତ ନାହିଁ, ଛୁଆପିଲାକୁ ନେଇକି ଯିବାକୁ ଅସୁବିଧା ହେଉଛନ୍ତି ବି ସେଠି, ଆଉ ଯିଏ ପ୍ରଶାସନ ସବୁ ପାଣିର ବହୁତ ସମସ୍ୟା, ଖାଇବା ତ ଏକ ଦୂର କଥା, ଆଉ ଗଲା ବର୍ଷ ବି ହେଇଥିଲା ଫନି ବାତ୍ୟା, ସେଇ ରକମ ଖାଇବା ଗଣ୍ଡଗୋଳ ବହୁତ ସୃଷ୍ଟି ହେଇଥିଲା ସେଠି, ସେଇଥିପାଇଁ ଆମର ଘର ପାଖେ ବହୁତ ଲୋକ ମାନେ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। କେମିତି କ'ଣ ରହିବେ ଯଦି ବାତ୍ୟା ଆସୁଛି? ଆପଣ ଝୋପଡ଼ି ଘରେ ରହୁଛନ୍ତି, ଚାଳ ଘର ସମୁଦାୟ, କେମିତି ସେଠି ରହିବେ? ତାହେଲେ ବାତ୍ୟାକୁ ଗଲେ ସୁରକ୍ଷା ଆପଣ ରହିପାରିବେ? ସାର୍, ଆକ୍ଚୁଆଲି ଦେଖନ୍ତୁ, ଆମେ ଦେଖୁଛୁ ଘର ପାଖରେ ଆମେ ବହୁତ ସୁରକ୍ଷାରେ ରହିପାରୁଛୁ, କାହିଁକିନା ସେଠି ପାଣିର ବନ୍ଦୋବସ୍ତ ନାହିଁ, ଖାଇବାର ବନ୍ଦୋବସ୍ତ ନାହିଁ, ଛୁଆପିଲା ଯିବେ ଯେ ସେମାନଙ୍କର ବି ବନ୍ଦୋବସ୍ତ ଏବେ ବି ସୁଦ୍ଧା ବି ହେଇବି ନାହିଁ, ତାହେଲେ ଆପଣ ଆମେ ଯାଇକି ସେଠି କେନ୍ତର ସୁରକ୍ଷାରେ ରହିପାରିବା? ସେଥିପାଇଁ ଆମର ଯେ ରକମ ରହିବା କଥା ସେରା ରହୁଛନ୍ତି, ଯେତେବେଳେ ମରିଲେ ମରିବା, ବଞ୍ଚିଲେ ବଞ୍ଚିବା। ସାଙ୍ଘାତିକ କଥା କହୁଛନ୍ତି, ଯେହେତୁ ସେଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠାରେ ରହିବାର ସୁବିଧା ଅଛି ନା ଖାଇବାର ସୁବିଧା ଅଛି? ସବୁଠୁ ବଡ଼ ସମସ୍ୟା ହେଉଛି ପାଣି ସମସ୍ୟା। ଆଜ୍ଞା, ଆପଣ ଦେଖନ୍ତୁ, କୁନି କୁନି ଛୁଆକୁ ଧରୁଛନ୍ତି ଆପଣ, ସମୁଦ୍ର ଠିକ୍ ପଛପଟେ ଆପଣଙ୍କର, ଆପଣ ପାଖରେ ରହୁଛନ୍ତି, 1.5 ମିଟର 2 ମିଟର ବା 5 ମିଟର ଦୂରକୁ ଆପଣ ପାଖରେ ଅଛି, ଯେଉଁ ଅଛି ଯେଉଁ କଥା କହୁଛନ୍ତି କି ଏଠି ପାଖାପାଖି 2 କିଲୋମିଟର ହେବ, ସେଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, କାହିଁକି ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ନେଇକି କାହିଁକି ସେଠାକୁ ଯାଉନାହାନ୍ତି ଆପଣ? ସେଠି ତା ଉପରେ ଯଦି ବାଥରୁମ୍ ଅଛି, ତା ପାଣି ହାରି ନାହିଁ କିଛି, ଆଉ ବାଥରୁମ୍ ଛୋଟ ଛୁଆ ସବୁ ଯଦି ଲାଟିନ୍ ଫାଟିନ୍ କରିବ, କିଛି ସୁବିଧା ନାହିଁ, ଖାଇବା ପିଇବା ନାହିଁ, ଘରୁ ଯାହା ନେଇଯିବୁ ସେଗୁଡ଼ା ଖାଇବୁ ହେରି, ଆଉ ସେ ଖାଲି କିଛି ନାହିଁ, ସେଇ ଲାଗି ଆଉ ଯାଉ। ଆପଣ ସେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଛନ୍ତି ନା ଖାଲି ଏମିତି କହୁଛନ୍ତି, ଦେଖିଛନ୍ତି ଯାଇଛି? ହେଲା, ଧର ଆମେ ଯାଇଛେ ପାଇଖାନା ଫାଇଖାନା, ଆମର ଯେ ଲେଟ୍ରିନ୍ ରୁମ୍ ଯେ ବହୁତ ସୁବିଧା ନିଏ, ପାଇଁ ଫାଇଁ ଭାଙ୍ଗି ଚାଲି ହେଇଛି, ସବୁ ହେଇଛି,
ଧର ଝାଡ଼ା ଫେରତେ ଗଲେ ବି ପାଣି ଆମର ଟାଙ୍କି ନାହିଁ ହେଲା ମେନ୍ ହେଉଛି ଟାଙ୍କି ନାହିଁ ପାଣି ପାଇଁ ସର୍ଟ ହେଲା ଇଏ ଗାଁରେ ଆମର ହେଉଛି ମେନ୍ ହେଉଛି ପାଣି ଆଉ ଧର ବାତ୍ୟା ଯାହା ବି ଆସୁ ଯାହା ବି ମିଳୁଛି ସିଏ ବି ଆମେ ଟେନସନ୍ ମେନ୍ ହେଉଛି ପାଣି ମଣିଷ ପାଣି ପିଇଲେ ବଞ୍ଚିବେ ଆଉ ଏଇ ଯେ ଧର ବାତ୍ୟା ଧର ଚାଲିଛି ଏ ବାତ୍ୟାରେ ଆମେ ମରିବାର ବି ଦୁଃଖ ନାହିଁ ପାଣି ଦେବ ସେଇ ପାଣି କାହିଁକି ମରିବା ବାତ୍ୟା ଯାଇକି କ'ଣ କରିବା ସେଠି ତ ମେନ୍ ହେଉଛି ମଣିଷର ହେଉଛି ପାଣି ପାଣି ଗୋଟେ ଖାଇକି ରହିଲେ ପାଞ୍ଚ ଦିନ ମଣିଷ ନିହାତି ବଞ୍ଚିକି ରହିବ ଏମିତି ଧର ଧର ଶୁଖିଲା ଜିନିଷ ଖାଇକି କି କେତେଦିନ ବଞ୍ଚିବ ମେନ୍ ହେଉଛି ପାଣି ବିସ୍କୁଟ୍ ଖାଇଲେ ପାଣି ଅଟା ବି ଖାଇଲେ ପାଣି ସବୁ ପାଣି ପାଣି ନ ଆଣେ ଯାଇକି ଆମେ ବାତ୍ୟା କ'ଣ କରିବା ସେ ପାଣି ମେନ୍ ଗୋଟେ କଥା ପାଣି ଯେହେତୁ ସେଠି ନାହିଁ ବାତ୍ୟା ଆଶ୍ରୟ ସ୍ଥଳକୁ ଲୋକମାନେ ଯିବା ପାଇଁ ମଙ୍ଗୁ ନାହାନ୍ତି ଲୋକଙ୍କୁ ବଞ୍ଚେଇବାକୁ ହେଲେ ପାଣିର ଆବଶ୍ୟକତା ଅଛି ଆଚ୍ଛା ଦେଖନ୍ତୁ ମାସି ସରକାର ଦେଖନ୍ତୁ ସମସ୍ତ ପ୍ରକାର ବାତ୍ୟାର ଲୋକମାନଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ଆପଣ କହୁଛନ୍ତି କୌଣସି ପ୍ରକାର ବ୍ୟବସ୍ଥା ହେଇନି ପାଣିର ସୁବିଧା ନାହିଁ ପ୍ରକୃତରେ କାହିଁକି ସରକାର ଆପଣଙ୍କ କଥା କାହିଁକି ବୁଝୁନାହାନ୍ତି ନା ପ୍ରକୃତ ସରକାର କରିଛନ୍ତି ଯେଉଁମାନେ ଅଛନ୍ତି ସେଠି ଆୟୋଜନ କରିଛନ୍ତି ସେମାନେ ବ୍ୟବସ୍ଥା କରିନାହାନ୍ତି ସେମାନେ କରିନେ କରୁଛୁ ଆମେ ତ ଦେଖତେ ପାଉନି ଛୁ ଆମେ ଗନେ ଧର ଗଲା ବର୍ଷ ଯେ ବାତ୍ୟା ହେଇଥିଲା ଆମେ ଯାଇଥିଲୁ ପାଣି ଆସିଥିଲା ଏଇ ଯେ ପ୍ୟାକେଟ୍ ପାଣି ସବୁ ତାକୁ କିସ କଲା କହିନି ଛୁଆ ଯେ ଗୋଟେ ଗୋଟେ ଦେଲା ଗଲା ଖାଇବ ହାତ ଧୋଇବ ନ ଖାଇନେ ଯେତେବେଳେ ଆମେ ଗୋଟେ ଲାଗ ଦେଲା ଆମେ ଆଉ ଗୋଟେ ଗୋଟେ ପାଣି ଦିଅ ତାକୁ ଦେଲାନି ଆମ ଗ୍ରାମବାସୀ ଲୋକ ସବୁ ଦେଇକି ସେଇ ପାଣି ସବୁ ରଖିଦେଲା ପରେ ତାକୁ ନେଇକି ଫିଙ୍ଗି ଦେଲା ଆମେ ତାହେଲେ କି ଇଏର ଯାଇକି ଆମେ ଛୁଆ ପିଲା ଲାଗି ଗୋଟେ ସେଇ ଇଏ ପାଣିର ଏତିକି ପାଣି ରହିବ ଅଢ଼େଇଶହ ପାଣି ସେତିକି ଲାଗି ଆମେ କେମିତି ଚଳିବା ହବ ଆମର ସଦାବେଳେ ଆମର ସାରା ଜୀବନଟା ଆମକୁ ସେଇ ପାଣି ବୁଆ ପାଣି ଖାଉଛେ ପାଣି ଆମକୁ ଠିକ ଇଏ ନାହିଁ ସଦାବେଳେ ଲୁଣିଆ ପାଣି କେହି ବୁଝୁ ନାହିଁ ଆମକୁ ଡକ୍ଟର କହୁଛି ଏଇ ପାଣି ପିଇକିରି ଆମର ସେଇ ମାନେ ରୋଗ ରୋଗ ହେଉଛି ଏଇ ପାଣି ଛୁଆ ପାଣି ନୁଣ ପାଣି ଛୁଆ ପିଲା ମାନେ ଡକ୍ଟର କହୁଛି ଏଇ ଅପରିଷ୍କାର ଦେହ ହାତ କୁଣ୍ଡୁଣିଆ ଇଏ ବାହାରୁଛି କହୁଛି ସେ ନୁଣି ପାଣି ଅପରିଷ୍କାର ତମେ ଟିୱେଲ୍ ପାଣି ଆମେ ପାଇବା କେଉଁଠି ସରକାର ବି ଆମ ଲାଗି ପାଣି ଫାଣି କିଛି ସୁବିଧା କରୁନି ଆଉ ଯାହା ପାଣି ସେ ଗାଁରୁ ମିଠା ପାଣି ଟିକେ ବୋଇକି ଆଣୁଛି ସେ ପିଇବା ପାଣି ଏଇ ଯୋଉ ସମସ୍ୟା କହୁଛନ୍ତି ପାଣି ସମସ୍ୟା ଆପଣଙ୍କର ଯୋଉ ବାତ୍ୟା ସହିତ ପାଣି ନାହିଁ ଲୁଣ ପାଣି ଆପଣ ଖାଉଛନ୍ତି ଏ ବାବଦରେ ଆପଣ କେବେ ସରକାରକୁ ଜଣେଇଛନ୍ତି ନା ଜଣେଇନାହାନ୍ତି ସରପଞ୍ଚକୁ ଜାଣିବେ ନା କାହାକୁ ଜାଣିବ ସେ ହବ ଆସିବ ତମେ ଯେ ଆମେ କହୁଛେ ଆମେ ତ ସବୁ କରୁଛେ କିଛି ହଉନି କିନ୍ତୁ ତମେ ଯା ଉପର ମହଲେ କହିବ ଉପର ମହଲେ ବାପୁ ଆମକୁ କଥା କିଏ ଶୁଣୁଛେ ଆମେ ଉପରକୁ ଯାଇପାରୁଛୁ ଗରିବ ଲୋକ ନା କିସ କରିପାରୁଛୁ ଆମେ ଯାଇ କହିପାରୁନି ଆମକୁ ହେଇପାରୁନି ମୁଁ ସେଠିକି ଏଠିକି ଆସିବେ ଆଚ୍ଛା ଆପଣ ଦେଖୁଛନ୍ତି ଏଇ ଯୋଉ ବିପଦ ସମୟରେ ଆଉ ଟିକେ ଟିକେ ଆସନ୍ତୁ ଆପଣ ଦେଖୁଛନ୍ତି ଏଇ ଯୋଉ ବାତ୍ୟା ଆସୁଛି ବହୁତ କ୍ଷୟକ୍ଷତି କରିବ ପାଣି ଯୋଉ ଜାଗାରେ ଅଛି ଆପଣ ସେ ଜାଗାକୁ କାହିଁକି ଯାଉନାହାନ୍ତି ସେଠି ଆରେଞ୍ଜ କରିଛନ୍ତି ସରକାର ସବୁ ବ୍ୟବସ୍ଥା କରିବେ ଆପଣ ଯାଇକି ସେଠି ରହିଲେ ଆପଣଙ୍କ ପାଇଁ ସବୁ ସୁବିଧା ହବ ଆପଣ ଯାଇକି ଆମେ ଯାଇକି ଏରକମ ହେଲା ବାତ୍ୟା ହେଲା ଆମେ ଯାଇକି ଅଖିଆ ରାତି ସାରା ପୋଡ଼ିକି ଭୁକିଲା ପେଟର ରାତି ବାରଟା ବେଳେ ଯେ କଟିଲା ଆମେ ପୋଡ଼ିଲୁ ରାତି ଆଠଟା ନଅଟା ବେଳକୁ ପୋଡ଼ିଲୁ ଖାଇବା ଏଇ ଆଗ ଥର ଯେ ହେଇଥିଲା ଦିନ ସାରା ନ ଖାଇକି ପୋଡ଼ିକି ରାତିରେ କଟିଲା ଆମେ ସେ ମେଘ ପବନରେ ପୋଡ଼ି ଆସିଲୁ ଘରକୁ ଖାଇବାକୁ ଦେଲେନି ତାହେଲେ ସେଠି କଣ କରୁ ପାଣି ତ ପ୍ୟାକେଟ୍ ପାଣି ଟିପେଟେ ଦଉଛୁ ନହେଲେ ନାହିଁ ସରକାର କହୁଛନ୍ତି ଆମେ ସମସ୍ତ ବ୍ୟବସ୍ଥା କରୁଛୁ ଲୋକଙ୍କ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି କରୁଛନ୍ତି କିନ୍ତୁ ମେନ୍ ହେଲା ପାଣି ପାଣି ବେଶୀ ତ ଲୋକ ବଞ୍ଚି ପାରିବେନି ବିସ୍କୁଟ୍ ଖାଇନି ଛୁଆକୁ ପାଣି ଦେଇଥିବ ଗୋଟେ ପ୍ୟାକେଟ୍ ଛୁଆ ମାଆକୁ ଛୁଆ ଖାଇବ କିସ ଛୁଆ ଖାଇବ କିସ ଛୁଆ ମାଆ ଖାଇବ କିସ ଅଧିକା ମାଗିଲେ ଦେବେନି ଆଉ ତାହେଲେ ଆମେ କଣ କରୁ ସେଠି ଯାଇକି ଦେଖି ଏଇ ଯୋଉ ବିପଦ ଆସୁଛି ଏ ବିପଦକୁ କେମିତି ସାମ୍ନା କରିବେ ଆପଣ ସମୁଦ୍ର କୋଳରେ ରହୁଛନ୍ତି ପୁରା ଆପଣ ମାଟି ଘରେ ଅଛି ଆଉ କଣ କରିବୁ ଏମିତି ଏମିତି ସେଠି ଶୋଷର ମରିବୁ ନା ଏଠି ସମୁଦ୍ର ପାଣିରୁ ବୁଡ଼ିକି ମରିବୁ ଆଉ କଣ କରିବୁ ପ୍ରଶାସନ ଯେତେବେଳେ ଆସି ଶୁଣନ୍ତୁ ପ୍ରଶାସନ ଯେତେବେଳେ ଆସି କହିଲା ଯେ କହିଲା ବାତାସ ହୋଇଚାଲ ଆମେ କାମରେ ମାନେ ପିଇବା ଖାଇବା ଏସବୁ ସୁବିଧା ନାହିଁ ସେଠି କହି ଯାଇ କଣ କରିବୁ ହଁ ଜଣେଇଛୁ ସକାଳ ସବୁ ସବୁ ବ୍ୟବସ୍ଥା ହେଇଛି ଫୋନ ନମ୍ବର ଦିଅ ଆମେ ହଉଛି କେମିତି ଦେଖିବେ ସେ କେମିତି କଣ ରହିବୁ ଆଜୀବନ ଚାଲିଲେ ଚାଲିଯିବ ରହିଲେ ରହିବ ଆଉ ସେଠି କଣ ଭୋକ ଶୋଷର କଣ ହେଇକି ମରିବୁ ଆଚ୍ଛା ଗତ ବର୍ଷ ଫୋନ ଲୋ ଆମେ ସନ୍ଧ୍ୟାବେଳେ ଗଲେ ସନ୍ଧ୍ୟାବେଳେ ରାତିର କି ରୋଷେଇ ହେଲାଣି ସକାଳୁ ବି ଖାଇବା ମିଳିଲାଣି ତାପରେ ଦିନ ବାରଟା ବେଳକୁ ଆମେ ରୋଷେଇ କରି ଖାଇଲୁ ମାନେ ଏଇଟା କେବଳ ଆପଣଙ୍କର ଏଇ ବାତ୍ୟା ହଉଛି ନା ସବୁ ଏଇଠି ଆମର ସେଟା ଆମେ କହିପାରିବୁନି କାହିଁକି ଅବହେଳା କରୁଛନ୍ତି କଣ କରୁଛନ୍ତି ହଁ ଏମିତି ହଉଛି ପୂର୍ବରୁ ଏଠିକାର ଯେ ସ୍ଥାନୀୟ ଏମଏଲଏ ଅଛନ୍ତି ସେ ମଧ୍ୟ ଆସିଥିଲେ ଅଞ୍ଚଳ ସବୁ ବୁଲିକି ଦେଖିଲେ ଆପଣ ମାନେ ସେମାନଙ୍କ ସାଙ୍ଗରେ କଥା ହେଇଥିଲେ ଏଇ ଦିନ ଏଗାରଟା ଘଣ୍ଟା ବି ଆସିଥିଲେ ସେମାନେ ହଁ ସେମାନେ କହିଲେ ଯେତେ ଶୀଘ୍ର ଘର ଛାଡ଼ନ୍ତୁ ନହେଲେ ଅଧ ଘଣ୍ଟା ପରେ ଆସିବ ବାଡ଼ିକି ବାଡ଼ିକି ନେଇଯିବୁ ଘରୁ ପ୍ରଶାସନ ଆସିଲେ ଦିନ ବାରଟା ବେଳେ ହଁ ସେମାନେ କହିକି ଗଲେ କଣ କହିଲେ ଆପଣ ମାନେ
ଏତିକି କହିଦେଇକି ସେମାନେ ପଳେଇଗଲେ, ସେମାନେ ଗାଡି ଓହ୍ଲେଇ ନାହାନ୍ତି। ସେ ଆମକୁ କହିଲା ଗଲା ମାଉସୀ ତମେ କାହିଁକି ଏଠି ଠିଆ ହଉଛ, ଯାଉନ କାହିଁକି ବାତ୍ୟା ଘରକୁ। ଆମେ ବାପରେ ଆମେ ବାତ୍ୟା ଘରକୁ ଯିବା ଆଉ ଏଇଠି ଆସିକି ଆମେ ବସେଇଛେ କି ଆମର ତ କିଛି ବ୍ୟବସ୍ଥା ନାହିଁ, ଆମେ ଯାଇକି କିସ କରିବା ନା? ତମେ ନଗନେ ଆଉ ଟିକେ ଅଧଘଣ୍ଟା ଛାଡ଼ିକି ଆସିବା, ନଗନେ ତୁମକୁ ପିଟିକି ନେଇଯିବା। ଆସ ପିଟିକି ନେଇଯାଅ, ଯା କରିକି ନେଇଯାଅ। ଆମେ ତ ଠିଆ ହେଇଛେ ଆଡ଼ିଆ ପରେ, ଆମର ତ ଏଇ ଆଡ଼ିଆ ତ ଆମର ସବୁ କିଛି, ଆମେ ସେଇ ଠିଆ ହେଇଛୁ। प्रकाश बहुत बहुत धन्यवाद आपणकर तमाम सूचना पाई। आपण शुणुते बालेश्वर प्रकाश आम प्रतिनिधि जोड़ी होते जो चित्र आणले लोक माने अभियोग करुछन्ती प्रशासनिक अधिकारी माने एभली विपद संकुल समय से आचरण उच्चारण ठीक करूनांती। एवं सबुठ गुरुत्वपूर्ण कथा होउछि जे वर्तमान बात्या आश्रयस्थल लोक मई पानी व्यवस्था नाई, जो कि लोक मैंने निज जीवन को वर्तमान खातिर करूना लोक मैंने चाहती जे यही घरे पछे मले मरबु, किंतु से बात्या आश्रयस्थल को जीवन कि भोक शोष में मरबुनि। जदिओ प्रशासन अधिकारी मैंने प्रशासन सरकार ये दृश्य देखुं अंत से पाखे तुरंत पहुँचतु, से बुझात और सठिक भाव से किभली सुरक्षित रे से दिगरे काम करूँ। समय आउ एक छोट ब्रेक र्रेक पर जारी रबर। ब्रेक परे स्वागत, आम बुलेटिन आलोचना करुचे और अपडेट देखाऊे राज्यवासी को बात्या यस नहीं माड़ी आसुची। बात्या यस सीवियर साइक्लोनिक स्टॉर्म रे वर्तमान परिणत हो सारी, सामुद्रिक झड़ यस आसंता 12 घंटा भितर यह वेरी सीवियर साइक्लोनिक स्टॉर्म रे परिणत हो। वर्तमान घंटा प्रति बेग रही 9 किलोमीटर बेगर माड़ी आसुची बात्या यस एवं पारादीप ठार 320 किलोमीटर दूर बेले ବାଲେଶ୍ୱରରୁ 430 କିଲୋମିଟର ଦୂରରେ ରହିଛି। ଏବଂ 26 ତାରିଖ ମଧ୍ୟାହ୍ନରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଧାମରା ଏବଂ ଚାନ୍ଦବାଲି ଅଞ୍ଚଳରେ, ସେତେବେଳେ ପବନର ବେଗ 155-165 କିଲୋମିଟର ଭିତରେ ରହିବ ଏବଂ ଗଷ୍ଟିଂ ସ୍ପିଡ୍ ଘଣ୍ଟା ପ୍ରତି 185 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଉଛି। ଫେରିବା ପ୍ରକାଶଙ୍କ ପାଖକୁ, ବାଲେଶ୍ୱରକୁ ଯିବା, ବାଲେଶ୍ୱରର ସ୍ଥିତି ବର୍ତ୍ତମାନ ଜାଣିବା, କାରଣ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞମାନେ एनेकि मध्य सूचना देछंती। बालेश्वर भद्रक जगतसिंहपुर केन्द्रापड़ा ये चारोटी जिला को वर्तमान रेड वार्निंग जारी करा जायछि। ये जिला गुड़िक अधिक प्रभावित हो, विशेषकर भद्रक बालेश्वर अधिक प्रभाव पकाइबो बात्या। तबे वर्तमान रो स्थिति कोन रहिछि प्रकाश? ଦେଖନ୍ତୁ ଚିନ୍ମୟ, ଆମେ ଯୋଉ ଜାଗା ଛିଡ଼ା ହଉଛୁ ଦେଖୁଛନ୍ତି, ଇଏ ପଛପଟର ଚିତ୍ର, ଇଏ ହଉଛି ସମୁଦ୍ର। ଆଉ ଏଠିକାର ଯୋଉ ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ଇଏ ସମୁଦ୍ରକୁ ପାଖାପାଖି ବହୁତ ନିକଟରେ ରହିଛନ୍ତି। ଆଉ ଏମାନେ ଆଜି ଆମେ ତ ଏଠି ଆସି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ, ସେମାନେ ସମସ୍ତେ ଆସି ଆମ ପାଖରେ ପହଞ୍ଚିଥିଲେ। ସେମାନଙ୍କର ଗୋଟେ ବଡ଼ ଅଭିଯୋଗ ଥିଲା, ଆମେ ମଧ୍ୟ ସେମାନଙ୍କୁ କହିଥିଲୁ କି ଆପଣମାନେ ଏଠି ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆପଣମାନେ କାହିଁକି ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଉନାହାନ୍ତି, କାରଣ ଯେଉଁ ବାତ୍ୟା ଇଅସ ଆସୁଛି ବହୁତ କ୍ଷତି କରିବ। ତ ଏମାନଙ୍କର ଅଭିଯୋଗ ଶୁଣିଲେ ଚିନ୍ମୟୀ ଯେ କେବେ ବି ଆଶ୍ଚର୍ଯ୍ୟ ହେବେ। ପ୍ରଥମେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଡାକିଛନ୍ତି ପ୍ରଶାସନ ପକ୍ଷରୁ, ଆପଣ କାହିଁକି ଯାଉନାହାନ୍ତି? ସାର୍ ଏଗୁଡ଼ା ସେଠି ହେଉଛି ବହୁତ ସମସ୍ୟା ରହୁଛି, ପାଣିର ସମସ୍ୟା, ଖାଇବା ସମସ୍ୟା, ପ୍ଲସ୍ ହେଉଛି ଛୁଆ ପିଲା ଯେ ନେଇକି ଯିବେ ବାଥରୁମ୍ର ପାଣି ବି ନାହିଁ। ଆଉ ପ୍ରଶାସନ ତ ସକାଳ ପୂର୍ବ 3 ଥର ଆସିକି ବୁଲିକି ଗଲେଣି, ପୋଲିସ କହୁଛନ୍ତି ଆସିକି ଯଦି ତମେ ଯଦି ନ ଯିବ ଆମେ ଉଠେଇ ନେଇକି ଯିବା, ମାନେ ଜୋର ଜବରଦସ୍ତି ଯେ କ'ଣ ଚାଲିଛନ୍ତି। ତାପରେ ଏଠି ଆମେ ଛୁଆଟ ବେଳେ ଆମେ ଦେଖୁଛେ ପାଣି ଟୋଟାଲି ମାନେ ସମସ୍ୟାର ବହୁତ, ଏବେ ବି ଆମ ଘରକୁ ଚାଲନ୍ତୁ ନୁଳି ପାଣି ପିଇବେ। ଅସୁବିଧା ମାନେ ପାଣିର ସମସ୍ୟା, ତାପରେ ବାତ୍ୟା ଘରକୁ ଯିବା ବେଳକୁ ଆମର ସେଠି ହେଉଛନ୍ତି ଯାଇକି ଖାଇବା ପିଇବା ଭଲରେ ତ ମିଳିବନି, ଦୂର ମିଳିବନି, କାହିଁକି ମିଳୁଛନ୍ତି କହୁଛନ୍ତି ଆମର ଏଠି ଏଇରକମ ମିଳୁଛନ୍ତି। ଗଲା ବର୍ଷ ସେଇରକମ ଫନି ଗଲା, ଚୁଡ଼ା ଦେଲେ ଏଇକି ମାନେ ଗୋଟେ ଘରକୁ 7-8 ଜଣ ଯଦି ଯାଇଛନ୍ତି ତାକୁ 250 ଚୁଡ଼ା ଦେଉଛନ୍ତି ଖାଇତେ, ଶୁଖିଲା ଚୁଡ଼ା, ପୁଣି ପାଣି ଗୋଟେ ପାଉଚ ଦେଉଛନ୍ତି, 10 ଜଣକୁ ପାଉଚ ଦେଉଛନ୍ତି 2 ପାଉଚ, ତାହେଲେ ସେମାନେ ଖାଇକି ବଞ୍ଚିବେ କେରକମ? ବର୍ତ୍ତମାନ ଲୋକଙ୍କର ଅଭିଯୋଗ ଯେ ବାତ୍ୟା ଆଶ୍ରୟସ୍ଥଳୀରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ପୂର୍ବରୁ ମଧ୍ୟ ଅନେକ ବାତ୍ୟାରେ ଲୋକମାନେ ଏଭଳି ହଇରାଣ ହରକତ ହୋଇଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଯିବା ପାଇଁ ନାରାଜ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୀବନ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି, ଲୋକମାନଙ୍କୁ ସଚେତନ କରାନ୍ତୁ, ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ। ପ୍ରଶାସନକୁ ଆମେ ମଧ୍ୟ ଏହି ଚିତ୍ର ଦେଖାଉଛୁ, ଯଦିଓ ପ୍ରଶାସନ ପାଖରେ ପହଞ୍ଚୁଛି, ଲୋକମାନଙ୍କ ପାଇଁ ଖୁବ୍ ଶୀଘ୍ର ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ତେବେ ପ୍ରକାଶ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବିଭିନ୍ନ ଜିଲ୍ଲାରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ବାତ୍ୟା ନେଇ ମଧ୍ୟ ଅପଡେଟ୍ ଦେଉଥିଲେ। ସମୟ ସରିଛି, ବର୍ତ୍ତମାନର ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।